ଜୀବନକୁ ଭଲ କରି ପରଖି ନଥିବା ବେଳେ ଓ ବୟସର ପୂର୍ବାହ୍ନରେ ପ୍ରତିଟି ମଣିଷ ଅନେକ ସ୍ୱପ୍ନ ଦେଖେ। ନିଜକୁ ପ୍ରତିଷ୍ଠିତ କରିବାକୁ ତଥା ସୁଖ ଶାନ୍ତି ଓ ପ୍ରାଚୁର୍ଯ୍ୟ ଭିତରେ ଜୀବନ ଜୀବ ବୋଲି ସେ ଧାଏଁ ଦୂରକୁ ଦୂରକୁ। ପରିଶ୍ରମ କରି ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରେ। ସାଂସାରିକ ବନ୍ଧନରେ ବାନ୍ଧି ହୋଇ ନିଜ ପିଲାମାନେ କିପରି ମଣିଷ ପରି ମଣିଷ ହେବେ ସେଥିନେଇ ସେ ନିଜର ସବୁତକ ଚେଷ୍ଟା ଜାରି ରଖେ। କିନ୍ତୁ ସମୟର ବାସ୍ତବତା ବଡ଼ ନିଷ୍ଠୁର। ସାରାଦିନ ସୂର୍ଯ୍ୟଟା ଯେମିତି ନିଜ ଉଜ୍ଜ୍ୱଳ କିରଣ ଜୀବଜଗତର ପ୍ରତିଟି ସତ୍ୟକୁ ବାଣ୍ଟି ବାଣ୍ଟି ହଠାତ୍ ଅପରାହ୍ନରେ ମଳିନ ପଡ଼ିଯାଇ ଦୂର ଦିଗ୍ବଳୟରେ ଅସ୍ତ ଯାଏ, ସେହିପରି ବୟସର ଅପରାହ୍ନରେ ଚଳଚଞ୍ଚଳ ଥିବା ପରିଶ୍ରମୀ ମଣିଷଟି ବାର୍ଦ୍ଧକ୍ୟଜନିତ କାରଣ ହେତୁ ନିଜ ଦୁର୍ବଳ ଶରୀର ନେଇ ଅସହାୟ ହୋଇପଡ଼େ। ଦିନେ ଘରର ମଝିକୁଣ୍ଡ ଥିବା ମଣିଷଟି ହଠାତ୍ ନିଜ ପୁଅ ଝିଅ ପିଲାମାନଙ୍କ ପାଖରେ ଅଲୋଡ଼ା ଓ ଅଦରକାରୀ ହୋଇପଡ଼େ। ଭଲ ଭାବେ ଖାଇବା, ରହିବା ଓ ସେବା ପାଇବା ବଦଳରେ ଏମାନେ ପାଆନ୍ତି କଟୁ କଥା ଓ ମାନସିକ ନିର୍ଯାତନା। ପରିସ୍ଥିତି ବାଧ୍ୟ କରେ ଏମାନଙ୍କୁ ନିଜ ରକ୍ତ ସମ୍ପର୍କର ମଣିଷମାନେ ଥିବା ଘରକୁ ଛାଡ଼ିବାକୁ। ଶେଷରେ ଏମାନେ ଘର ଛାଡ଼ି ଆସି ରୁହନ୍ତି କେଉଁ ଏକ ଜରାଶ୍ରମରେ। ଏଇଠି ହିଁ ଶେଷ ସମୟ ବିତେ ନିଜ ବୟସରେ ଥିବା ଚିହ୍ନା ଅଚିହ୍ନା ମଣିଷମାନଙ୍କୁ। ସତରେ ପାରିବାରିକ ସ୍ନେହ, ଶ୍ରଦ୍ଧା, ଆବେଗ, ବନ୍ଧନ ସବୁକିଛି କ'ଣ ମିଛ? ତେବେ ପରିବର୍ତ୍ତନଶୀଳ ଦୁନିଆରେ ଏ ସମ୍ପର୍କର ସଂଜ୍ଞା କ'ଣ ବଦଳିଯିବ? ଆଜି ଯିଏ ଯୁବକ ସେ କାଲି ବାର୍ଦ୍ଧକ୍ୟକୁ ନେଇ ଆପଣେଇବ। ବାର୍ଦ୍ଧକ୍ୟର ଜରାଜୀର୍ଣ୍ଣ ଶରୀରକୁ ନେଇ ସେ ଅନେକ ଯନ୍ତ୍ରଣା ଭିତରେ ଅସହାୟ ହୋଇପଡ଼ିବ। ତେବେ ସେ କ'ଣ ନିଜର ଶେଷ ଜୀବନର ଠିକଣା ଭାବରେ ଏହି ଜରାଶ୍ରମ ସବୁକୁ ବାଛି ନେବ? ସମୟ ଓ ପରିସ୍ଥିତିକୁ ନେଇ ଆମକୁ ବଦଳିବାକୁ ହେଲେ ଥରୁଟିଏ ଭଲ ଭାବରେ ଚିନ୍ତା କରିବାକୁ ହେବ। ଏହି କଥା ଆଜି ଆମ ସମସ୍ତମାନଙ୍କ ପାଇଁ ଏକ ବିରାଟ ବାସ୍ତବତା ଓ ଆହ୍ୱାନ ହୋଇ ଛିଡ଼ା ହୋଇଛି।